କମ୍ ଟୁଡେ। ଆଜି ଆମେ ଡିସ୍କସନ୍ କରିବା ଜଳବାୟୁ ପରିବର୍ତ୍ତନ ଏବଂ ଜଳବାୟୁ ପରିବର୍ତ୍ତନର ପ୍ରଭାବ ବିଷୟରେ। ଆମେ ଯଦି ଲକ୍ଷ୍ୟ କରିବା, ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ସମଗ୍ର ବିଶ୍ୱ ପାଇଁ ଏକ ଚିନ୍ତାଜନକ ବିଷୟ ବା କ୍ଲାଇମେଟ୍ ଚେଞ୍ଜ ଯାହାକୁ କହୁଛେ, ଯାହା ସମଗ୍ର whole universe, whole global world ପାଇଁ ଗୋଟେ ଚିନ୍ତାଜନକ ବିଷୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାହେଲେ ଜଳବାୟୁ କ'ଣ, ଫାଷ୍ଟ ଆଗ ଡିସ୍କସନ୍ କରିବା। କୌଣସି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ବାୟୁମଣ୍ଡଳର ଅବସ୍ଥାକୁ ପାଣିପାଗ ବୋଲି କୁହାଯାଇଥାଏ ବା ୱେଦର ବୋଲି କୁହାଯାଇଥାଏ। ଜଳବାୟୁ କହିଲେ ସାଧାରଣତଃ ଗୋଟେ ଅଞ୍ଚଳର, ନିର୍ଦ୍ଦିଷ୍ଟ ଅଞ୍ଚଳର ପାଣିପାଗର ହାରାହାରି ଅବସ୍ଥାକୁ ଯଦି ଆମେ ଅନୁଧ୍ୟାନ କରିବା, ହାରାହାରି 30ରୁ 40 ବର୍ଷ ଧରି ପାଣିପାଗ ଅବସ୍ଥାକୁ ଅନୁଧ୍ୟାନ କଲେ ସମ୍ପୃକ୍ତ ଅଞ୍ଚଳର ଜଳବାୟୁ ବିଷୟରେ ଆମେ ସୂଚନା ପାଇଥାଉ। ତେବେ ଜଳବାୟୁ ପରିବର୍ତ୍ତନ ବର୍ତ୍ତମାନ ପାଇଁ ସମଗ୍ର ବିଶ୍ୱରେ ହେଇଯାଇଛି, ବର୍ତ୍ତମାନ ହେଇ ହେଇ ଚାଲୁଛି। ବିଗତ 3ରୁ 4 ଦଶନ୍ଧି ହେଲା ପାଣିପାଗରେ ବିଶେଷ ଧରଣର ପରିବର୍ତ୍ତନ ଲକ୍ଷ୍ୟ କରାଯାଉଛି, ଯାହାର ପ୍ରତ୍ୟକ୍ଷ ଓ ପରୋକ୍ଷ ପ୍ରଭାବ ମାନବ ସମାଜ ଉପରେ ବା ମାନବ ସଭ୍ୟତା ଉପରେ ପଡ଼ୁଛି। ଭାରତ ଭୂଖଣ୍ଡ ଉପରେ ମଧ୍ୟ ଜଳବାୟୁ ପରିବର୍ତ୍ତନର ପ୍ରଭାବ ପଡ଼ୁଛି। ଗ୍ରୀଷ୍ମ ଋତୁରେ ଅତ୍ୟଧିକ ଖରା ହେଉଛି, ସେହିପରି ବର୍ଷା ଋତୁରେ ଅତ୍ୟଧିକ ବର୍ଷା କିମ୍ବା ମରୁଡ଼ି ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। କେଉଁ ଅଞ୍ଚଳରେ ଅଧିକ ବର୍ଷା ହେଉଛି, ନିର୍ଦ୍ଦିଷ୍ଟ ଅଞ୍ଚଳ, କେତେକ ଅଞ୍ଚଳରେ ମଧ୍ୟ କମ୍ ବର୍ଷା ପରିଲକ୍ଷିତ କରାଯାଉଛି। ତେଣୁ ବୃଷ୍ଟିଜଳ ଆବଣ୍ଟନରେ, ମୌସୁମୀ ଯେଉଁ ବୃଷ୍ଟିଜଳ ଆବଣ୍ଟନ ହୋଇଥାଏ, ସେଥିରେ ଅନିୟମିତତା ସୃଷ୍ଟି ହେଉଛି। ଯଦି ଆମେ ଦେଖିବା, ଜୁନ୍ ମାସରୁ ସେପ୍ଟେମ୍ବର ମାସ ଭିତରେ ଭାରତ ଭୂଖଣ୍ଡରେ ଯେତିକି ପରିମାଣର ମୌସୁମୀ ବର୍ଷା ହେବା କଥା, ତାହା ବିଗତ କିଛି ବର୍ଷ ମଧ୍ୟରେ ଯଦି ଦେଖିବା ଅତ୍ୟଧିକ ହେଉଛି କିମ୍ବା ଏହାଠାରୁ କମ୍ ହେଉଛି। ତେବେ ଆବଣ୍ଟନରେ ମଧ୍ୟ, ବୃଷ୍ଟିଜଳ ଆବଣ୍ଟନରେ ମଧ୍ୟ ଅନିୟମିତତା ଲକ୍ଷ୍ୟ କରାଯାଉଛି। କେତେକ ଅଞ୍ଚଳରେ ପ୍ରବଳ ବର୍ଷା ହେତୁ ମରୁଡ଼ି, ବନ୍ୟା ପରିସ୍ଥିତି ସୃଷ୍ଟି ହେଉଥିବା ବେଳେ ଅନ୍ୟ କେତେକ ଅଞ୍ଚଳରେ ସ୍ୱଳ୍ପ ବର୍ଷା ଯୋଗୁଁ ମାଟି ଫାଟି ମରୁଡ଼ି ପରିସ୍ଥିତି ସୃଷ୍ଟି ହେଉଛି, ଯାହାର ପ୍ରଭାବ କୃଷି, ଶିଳ୍ପ ଓ ଦେଶର ଅର୍ଥନୀତି ଉପରେ ପଡ଼ୁଛି। ଉଦାହରଣ ସ୍ୱରୂପ ଯଦି ଆମେ ଦେଖିବା, ଜୁନ୍ ମାସରେ ଆମର ଓଡ଼ିଶାରେ ଯେତିକି ବର୍ଷା ହେବା କଥା, ସ୍ୱାଭାବିକ ଯଦିଓ ବର୍ଷା ଘୋଷଣା କରାଯାଇଛି, ତେବେ ପୁରୀ ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ପୁରୀ ଜିଲ୍ଲାରେ ଯେତିକି ବର୍ଷା ହେବା କଥା, ଜୁନ୍ ମାସରେ 168 ମିଲିମିଟର ବର୍ଷା ହେବା କଥା, କିନ୍ତୁ ହେଇଛି ମାତ୍ର 97 ମିଲିମିଟର, ଯାହାକି ପ୍ରାୟ 48% କମ୍ ବର୍ଷା ହୋଇଛି ପୁରୀ ଜିଲ୍ଲାରେ ଜୁନ୍ ମାସରେ। ତେଣୁ ନିଅଣ୍ଟିଆ ବର୍ଷା ପୁରୀ ଜିଲ୍ଲାରେ ଲକ୍ଷ୍ୟ କରାଯାଇଛି, ଯାହା ଚାଷ କାର୍ଯ୍ୟକୁ ଘୋର ଭାବରେ ପ୍ରଭାବିତ କରୁଛି। ଏ ସବୁର କାରଣ ହେଉଛି ଜଳବାୟୁ ପରିବର୍ତ୍ତନ। ସେହିପରି ଜଳବାୟୁ ପରିବର୍ତ୍ତନ ଯୋଗୁଁ ସମୁଦ୍ର ଜଳର ଉତ୍ତାପ ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗୁଛି, ଯାହା ପ୍ରଭାବରେ ସାମୁଦ୍ରିକ ବାତ୍ୟାମାନ ସମୁଦ୍ର ଗର୍ଭରେ ସୃଷ୍ଟି ହେଉଛନ୍ତି। ଏହି ବାତ୍ୟା ଗୁଡ଼ିକର ତୀବ୍ରତା ମଧ୍ୟ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଫଳସ୍ୱରୂପ ଉପକୂଳରେ ବ୍ୟାପକ ଧନଜୀବନ କ୍ଷତି ଘଟୁଛି। ଆମେ ଯଦି ଦେଖିବା, 1999 ମସିହାର ମହାବାତ୍ୟା, 2013ର ଫାଇଲିନ୍, 2014ରେ ହୁଡ଼ହୁଡ଼, 2018ରେ ତିତିଲି, 2019ରେ ଫନି, 2020ରେ ଆମ୍ଫନ୍ ଓଡ଼ିଶା ଉପକୂଳରେ ବ୍ୟାପକ ଧନଜୀବନ ହାନିର କାରଣ ଘଟିଛି ଏବଂ ବ୍ୟାପକ କ୍ଷୟକ୍ଷତି ମଧ୍ୟ କରିଛି। ସାଧାରଣତଃ ଆମେ ଯଦି ଦେଖିବା, ଆରବ ସାଗର ଠାରୁ ବଙ୍ଗୋପସାଗରରେ ଅଧିକ ପରିମାଣର ବାତ୍ୟା ସୃଷ୍ଟି ହୋଇଥାଏ। ବଙ୍ଗୋପସାଗରରେ ଅଧିକ ପରିମାଣର ବାତ୍ୟା ସୃଷ୍ଟି ହେବାର କାରଣ ହେଲା, କାରଣ ବଙ୍ଗୋପସାଗର ଯଦିଓ ଆରବ ସାଗର ଠାରୁ ଆକାରରେ ଛୋଟ ହୋଇଥାଏ, କିନ୍ତୁ ଏହାର ଟେମ୍ପରେଚର ଯଦି ଆମେ ଦେଖିବା ଆରବ ସାଗର ଠାରୁ ଅଧିକ ରହିଥାଏ। ତେଣୁ ସମୁଦ୍ର ଉତ୍ତାପ ମଧ୍ୟ ଜଳବାୟୁ ପ୍ରଭାବ ପରିବର୍ତ୍ତନ ପ୍ରଭାବରେ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି, ଯାହା ଓଡ଼ିଶା, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ତାମିଲନାଡ଼ୁ, ବାଂଲାଦେଶ ଏହିସବୁ ଉପକୂଳରେ ବ୍ୟାପକ କ୍ଷୟକ୍ଷତି ଘଟାଉଛି। ଯଦି ଆମେ ଦେଖିବା, ଆମର କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ଯେଉଁ ବାତ୍ୟା ହେଉଛି, ବାତ୍ୟା ପରିମାଣ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। କେବଳ ବାତ୍ୟା ପରିମାଣ ବଢ଼ୁନି, ଏବଂ ବାତ୍ୟାର ଯେଉଁ ତୀବ୍ରତା ମଧ୍ୟ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ଯାହାଫଳରେ ତୀବ୍ରତା ଅତ୍ୟଧିକ ବଡ଼ ବଡ଼ ବାତ୍ୟା ବା କାଟାଗୋରୀ 3, କାଟାଗୋରୀ 4, କାଟାଗୋରୀ 5 ଯେଉଁ ସାଇକ୍ଲୋନ୍ ଆସୁଛି ବା extreme severe cyclone, super cyclone ଆସିବା ଫଳରେ, ଭେରି ସିଭିୟର ସାଇକ୍ଲୋନ୍ ଏଗୁଡ଼ିକ ଆସିବା ଫଳରେ ଲକ୍ଷ ଲକ୍ଷ ଘର, ବିଜୁଳି ଖୁଣ୍ଟ, ଟେଲିଫୋନ୍ ଟାୱାର ଇତ୍ୟାଦି ସବୁ ଉପକୂଳ ଅଞ୍ଚଳରେ କ୍ଷୟକ୍ଷତି ଘଟୁଛି। ଏହାଛଡ଼ା ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ଆଗାମୀ ଦିନରେ ମଧ୍ୟ ବାତ୍ୟା ପରିମାଣ ଆହୁରି ବଢ଼ିବାର ସମ୍ଭାବନା ରହୁଛି, ସମୁଦ୍ର ସତହର ଟେମ୍ପରେଚର ଯେହେତୁ ଅଧିକ ରହୁଛି। ଏହାଛଡ଼ା ବଜ୍ରପାତ ହେଉଛି ଏମିତି ଏକ ପ୍ରାକୃତିକ ବିପର୍ଯ୍ୟୟ, ଯାହାଫଳରେ ବହୁତ ଲୋକଙ୍କ ମୃତ୍ୟୁ ଘଟୁଛି ପ୍ରତିବର୍ଷ, ଯାହା ଆଗାମୀ ଦିନରେ ମଧ୍ୟ ବଜ୍ରପାତ ପରିମାଣ ବଢ଼ିବାର ସମ୍ଭାବନା ରହିଛି ଜଳବାୟୁ ପ୍ରଭାବରେ। ସେହିପରି ଭାବେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ବି ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ିକ ଆଗାମୀ କିଛି ବର୍ଷ ଭିତରେ ବଢ଼ି ବଢ଼ି ଯିବା ଯୋଗୁଁ, ଗ୍ଲୋବାଲ୍ ୱାର୍ମିଂ ଯୋଗୁଁ ମେରୁ ଅଞ୍ଚଳରେ ଯେଉଁ ବରଫ ଗୁଡ଼ିକ ରହିଛି, ଆଣ୍ଟାର୍କଟିକା ଅଞ୍ଚଳରେ, ଉତ୍ତର ମେରୁ, ଦକ୍ଷିଣ ମେରୁ, ତାହା ମଧ୍ୟ ଟେମ୍ପରେଚର ଅଧିକ ଯୋଗୁଁ, ଗ୍ଲୋବାଲ୍ ୱାର୍ମିଂ ଯୋଗୁଁ ତାହା ମଧ୍ୟ ଧୀରେ ଧୀରେ କ'ଣ ହେଉଛି, ଧୀରେ ଧୀରେ ସେଗୁଡ଼ିକ ବଢ଼ି ବଢ଼ି ଚାଲିଛି, ଯାହାଫଳରେ ସେଗୁଡ଼ିକ ଯେଉଁ ବରଫ ଗୁଡ଼ିକ ରହିଛି ତାହା ତରଳିବାରେ ଲାଗିଛି, ଯାହାଫଳରେ ସମୁଦ୍ର ଜଳର ଯେଉଁ ଆୟତନ ରହିଛି, ସମୁଦ୍ର ଜଳ ଆସ୍ତେ ଆସ୍ତେ ଧୀରେ ଧୀରେ ବଢ଼ିବାକୁ ଲାଗୁଛି। ସମୁଦ୍ର ଜଳ ବଢ଼ିବା ଯୋଗୁଁ ଉପକୂଳ ଅଞ୍ଚଳ ଗୁଡ଼ିକ ଆଗାମୀ କିଛି ବର୍ଷ ମଧ୍ୟରେ ବହୁତ କ୍ଷତି ସହିବାର ସମ୍ଭାବନା ରହିଛି। ଯଦି ଆମେ ଦେଖିବା, ଗୋଟେ ରିପୋର୍ଟ ମୁତାବକ 2001 ମସିହାରୁ 2010 ମସିହା ଭିତରେ ସମୁଦ୍ର ଜଳର ଯେଉଁ ଜଳରାଶି ପାଖାପାଖି 19 ସେଣ୍ଟିମିଟର ପର୍ଯ୍ୟନ୍ତ ବଢ଼ିଛି ଏବଂ ଆଉ ଗୋଟେ ରିପୋର୍ଟ କହୁଛି ଯେ 1880 ମସିହାରୁ 2012 ମସିହା ପର୍ଯ୍ୟନ୍ତ ଗ୍ଲୋବାଲ୍ ତାପମାତ୍ରା ବା ପୃଥିବୀର ତାପମାତ୍ରା ହାରାହାରି ଭାବରେ 0.85 ଡିଗ୍ରୀ ସେଲସିୟସ୍ ବଢ଼ିଛି। ତେଣୁ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଉଦ୍ଭିଦ ଓ ପ୍ରାଣୀମାନେ ମଧ୍ୟ ପରିବେଶ ସହିତ ସେମାନଙ୍କୁ ଖାପ ଖୁଆଇ ବଞ୍ଚିବା ଆଗାମୀ ଦିନରେ ବହୁତ କଷ୍ଟକର ହୋଇଯିବ। ପାଣିପାଗର ଅନିୟମିତତା ଯୋଗୁଁ କୃଷି ଏବଂ ଖାଦ୍ୟଶସ୍ୟ ଉତ୍ପାଦନରେ ମଧ୍ୟ ବାଧା ସୃଷ୍ଟି ହେବ। ଯଦି ଆମେ ଦେଖିବା, କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ମଧ୍ୟ ଆମର ଯେଉଁ ସ୍ପେସିସ୍ ମାନେ ରହିଛନ୍ତି, ଯଥା କରି ଆମେ ବିଭିନ୍ନ ପ୍ରକାର ଉଦ୍ଭିଦ ଏବଂ ବିଭିନ୍ନ ପ୍ରକାର ଜୀବଜନ୍ତୁ ଯେଉଁ ରହିଛନ୍ତି, ସେଗୁଡ଼ିକ କିଛି ପରିମାଣରେ ଅତୀତରେ ଲୋପ ପାଇଯାଇଥିଲେ ଏବଂ ଆଗାମୀ ଦିନରେ ମଧ୍ୟ ସେହିପରି ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ପରିବେଶ ସହିତ ଖାପ ଖୁଆଇ ଚଳିବା କଷ୍ଟସାଧ୍ୟ ହୋଇପଡ଼ିବ। ତେଣୁ ଏଥିପାଇଁ ବିଭିନ୍ନ କାରଣ ଦାୟୀ। ଯେମିତି ଆମେ ଦେଖିବା, ଯଦି ଆମେ ଦେଖିବା, ଦ୍ରୁତ ଭାବରେ ଯେଉଁ ଜନସଂଖ୍ୟା ବୃଦ୍ଧି ଘଟୁଛି, ଶିଳ୍ପାୟନ ହେଉଛି, ନଗରୀକରଣ ହେଉଛି, ଗମନାଗମନର ସୁବିଧା ପାଇଁ ପ୍ରତିଦିନ ଲକ୍ଷ ଲକ୍ଷ ପରିମାଣର ବୃକ୍ଷ ଗୁଡ଼ିକ କାଟି ଦିଆଯାଉଛି, କିନ୍ତୁ ନୂତନ ବୃକ୍ଷ ରୋପଣ ଉପରେ ବିଶେଷ ପରିମାଣରେ ଦୃଷ୍ଟି ଦିଆଯାଉ ନାହିଁ, ଯାହାଫଳରେ ଜଳବାୟୁ ପରିବର୍ତ୍ତନରେ ଗୋଟେ କାରଣ ବୋଲି କୁହାଯାଉଛି। ଏହାଛଡ଼ା ପ୍ରଦୂଷଣର ମାତ୍ରା ମଧ୍ୟ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି ଏବଂ ଆମେ ଯଦି ଦେଖିବା, ଗମନାଗମନ, ପରିବହନ ଇତ୍ୟାଦି ପାଇଁ ମଧ୍ୟ ସଡ଼କ ପଥ, ରେଳପଥ ଇତ୍ୟାଦି ନିର୍ମାଣ ଯୋଗୁଁ ମଧ୍ୟ ଲକ୍ଷ ଲକ୍ଷ ପରିମାଣରେ ବୃକ୍ଷ କଟାଯାଉଛି। ପ୍ରାକୃତିକ ସମ୍ବଳ ଗୁଡ଼ିକର ଦୁରୁପଯୋଗ କରାଯାଉଛି, ଯାହା ଜଳବାୟୁ ପରିବର୍ତ୍ତନ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରୁଛି। ଯଦି ଏବେଠାରୁ ମଣିଷ ଜାତି, ମଣିଷ ସଭ୍ୟତା ଯଦି ସତର୍କ ନ ହୁଅନ୍ତି, ଯଦି ଠିକ୍ ଭାବରେ ଏଗୁଡ଼ିକ ପରିଚାଳନା ନ କରାଯାଇ ସେମିତି ବୃକ୍ଷ କଟାଯିବ, ଶିଳ୍ପାୟନ ହେବ, ନଗରୀକରଣ ହେବ ଏବଂ ପ୍ରାକୃତିକ ପରିବେଶ ଉପରେ ଦୃଷ୍ଟି ନ ଦିଆଯିବ, ତେବେ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଗୋଟିଏ ଘୋର ବିପଦର ସାମ୍ନା କରିବାକୁ ସାରା ବିଶ୍ୱକୁ ପଡ଼ିବ। ଏଣୁ ସତର୍କ ହେବା ଏବଂ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଯେଉଁ ସବୁ କାରଣ ଗୁଡ଼ିକ ରହିଛି, ସେଗୁଡ଼ିକ ପ୍ରତି ନୂତନ ବୃକ୍ଷ ବନୀକରଣ କରିବା ଆବଶ୍ୟକ। ସେହିପରି ପ୍ରଦୂଷଣର ମାତ୍ରା କମେଇବା ଆବଶ୍ୟକ। ତେଣୁ ଏଗୁଡ଼ିକ ଯଦି ସତର୍କ ନ ଦିଆଯାଏ, ତେବେ ଭବିଷ୍ୟତ ପିଢ଼ି ପାଇଁ ଏହା ଘୋର ବିପଦ ସୃଷ୍ଟି କରିବ, ଏଥିରେ କୌଣସି ସନ୍ଦେହ ନାହିଁ। Thank you for watching video. ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.